ନାହିଁ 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 ମ ଏ ଓଡ଼ିଶା ଦେ ଏଠାରେ ଏମିତି ସବୁ ହୁଏନି। କାରଣ ଆପଣମାନେ ଲୋକଙ୍କୁ ଯେଉଁ ଦାୟିତ୍ୱ ନେଇକି ଆପଣମାନେ ସରକାରକୁ ଆସିଲେ, ଆପଣମାନେ କହିଥିଲେ ଯାହା ଓଡ଼ିଆ ଅସ୍ମିତାର କଥା ତାକୁ ବିଚାରକୁ ନିଅନ୍ତୁ। କହିଥିଲେ ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବେ, ତାକୁ ଖୋଲିଲେ, ଭଲ ପଦକ୍ଷେପ, ଲୋକ ଜାଣିଲେ। ତାପରେ କହିଥିଲେ ମାନେ ଠାକୁରଙ୍କର କ'ଣ ସବୁ ଗହଣା ଅଛି ତାକୁ ତର୍ଜମା କରିବେ, ତାକୁ କରିଲେ, ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ଦେଇଯାଇଛନ୍ତି ସବୁ ଅନୁଭୂତି ଲୋକମାନଙ୍କୁ ଆଶ୍ୱାସନା ଦେଇଯାଇଛନ୍ତି, ଯାହା ବଳରେ ଆପଣମାନେ 25 ବର୍ଷର ସରକାରକୁ ତଳ ଖୁଆଇଛନ୍ତି, ସେଇ ଆଶ୍ୱାସନା ହେଉଛି କ'ଣ ନା ଦୁର୍ନୀତି, ନିଶା ନିବାରଣ, এই ରାହାଜାନୀ ଗୁଣ୍ଡାଗୋରିକୁ ଏଗୁଡ଼ାକୁ ନିବାରଣ ଏବଂ ଯେଉଁମାନେ ଜବରଦଖଲକାରୀଙ୍କୁ ନିବାରଣ, ଆଉ ଦେଶରେ ମାନେ କେମିତି ପାଠପଢ଼ା, ଶିକ୍ଷା, ଗମନାଗମନ, ଯାତାୟତ ତା ଉପର ନିବାରଣ, ବେକାରୀ ସମସ୍ୟା ନିବାରଣ, ଆଉ ଯେଉଁଗୁଡ଼ାକୁ କରିବା କଥା କରନ୍ତୁ। ଆଉ ଇଏ ଯେଉଁ କିଏ ମୋତେ କୁଣ୍ଢେଇ ପକାଇଲା, କିଏ ଧରି ପକାଇଲା, କିଏ ମାରିଦେଲା କାହାକୁ, କିଏ କାହାର ଇଏ ହେଇଗଲା, 5 ବର୍ଷର କଥାକୁ ଆପଣ ଆଉ ମୁଣ୍ଡରେ ନ ପୁରେଇକି, କାରଣ ଏଇ କରିକି ଆପଣଙ୍କର 1.5 ବର୍ଷ ପାଖାପାଖି ଆସିଗଲା, ଆଉ ରହିଲା ମାତ୍ର 3.5 ବର୍ଷ। ଆପଣମାନେ ଯେବେ ୟା ଉପରେ ସୁଧାରତା ନ ଆଣନ୍ତି, ଓଡ଼ିଶା ଅସ୍ମିତା ଉପରେ ସୁଧାରତା ନ ଆଣନ୍ତି, ସଂସ୍କୃତି ଉପରେ ସୁଧାରତା ନ ଆଣନ୍ତି, ନିଶା ନିବାରଣ ଉପରେ ସୁଧାରତା ନ ଆଣନ୍ତି, ଜବରଦଖଲକାରୀଙ୍କ ଉପରେ ସୁଧାରଣତା ନ ଆଣନ୍ତି, ସରକାରୀ ମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ସୁଧାରତା ନ ଆଣନ୍ତି, ତାହେଲେ ୟା ପରେ ମଧ୍ୟ ଆପଣଙ୍କୁ ଓଡ଼ିଶାବାସୀ ଭୁଲିଯିବେ ଏବଂ ଆପଣ ମଧ୍ୟ ସେଇ ପ୍ରକାର ତଳିତଳାନ୍ତ ହୋଇଯିବେ। ଏବେ ହାତ ଗର୍ଜିଲାଣି, ଦରକାର ପଡ଼େ ହାତରେ ହାତ ଲୋକ ମିଶାଇ ଦେବେ। ଆପଣ ସେଠି ସିଏ ବସିକି ଶଙ୍ଖ ବଜାଉଥିବେ, ଇଏ ଏଠି ବସିକି ପଦ୍ମ ଫୁଲରେ ସେବା କରୁଥିବେ, ଆଉ ହାତରେ ହାତ ଲୋକ ମିଳେଇ ଦେବେ। ତେଣୁ ଆଗରୁ ସୁଧାର ହୁଅନ୍ତୁ, ସଚେତନତା ହୁଅନ୍ତୁ। ସରକାରଙ୍କୁ ମଧ୍ୟ ନିବେଦନ କରାଯାଉଛି, ସମସ୍ତ MLA ମନ୍ତ୍ରୀ ଆଉ ସମସ୍ତ ସିଲେକ୍ଟେଡ଼ ବାଲାଙ୍କୁ ସମସ୍ତଙ୍କୁ କୁହାଯାଉଛି ସୁଧାର ଆଣନ୍ତୁ। ଓଡ଼ିଶା ସୁଧାର ଆସିଲେ ଆପଣମାନେ ସୁଧାରତା ରାସ୍ତା ପାଇପାରିବେ। ଲୋକ ଆପଣଙ୍କୁ କିଛିଟା ଆପଣ ଚିନ୍ତା କରନ୍ତୁ। ଜଗନ୍ନାଥ ମହାପାତ୍ର ଯିଏ ଜେଲ୍ ଯାଇଥିଲେ, ତାଙ୍କଠୁ କିଛି ଶିକ୍ଷଣୀୟ ଜିନିଷ ନିଶ୍ଚୟ ଆପଣମାନଙ୍କ ପାଖରେ ଅଛି। ଜୟ ଶ୍ରୀ ଜଗନ୍ନାଥକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ।